ଭର୍ତ୍ତା ସବୁ ନେଲ ଲୁଟି ପ୍ରକୃତ ବିଧବା କାନ୍ଦୁଛି ମୁଣ୍ଡ ପିଟି। ତେବେ ଓଡ଼ିଶା ସରକାରଙ୍କର ବିଧବା ଭତ୍ତା ଗଲା କୁଆଡେ? ସରପଞ୍ଚକୁ ଖର୍ଚ୍ଚ ଦେଇପାରୁନି ବୋଲି ଦୁଇ ବର୍ଷ ହେଲା ସ୍ୱାମୀର ଅକାଳ ବିୟୋଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବିଧବାକୁ ମିଳିପାରୁନି ବିଧବା ଭତ୍ତା। ବନ୍ଧୁଗଣ, ଏ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଗୁଡୁକିଆ ଗ୍ରାମ ପଞ୍ଚାୟତର ମାଦିନାଟ ୱାର୍ଡରେ। ତେବେ ଡେରି କାହିଁକି, ଆସନ୍ତୁ ଏ ଦୁଃଖିନୀ ବିଧବା ମହିଳାର ସମସ୍ୟାକୁ ନେଇ ଆମ ବାଲିଗୁଡ଼ା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି ଭଲ କରି ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ବାଲିଗୁଡ଼ା ବ୍ଲକର ବୁଡ଼ୁରୁକିଆ ଗ୍ରାମ ପଞ୍ଚାୟତ ମାଦିନାଟ ୱାର୍ଡ଼, ଯେଉଁଠିକି ଆମେମାନେ ଆସିଥିଲୁ ଏଏନ୍ସି ନ୍ୟୁଜ୍ ତରଫରୁ, ଅଭିତକ ନ୍ୟୁଜ୍ ଚ୍ୟାନେଲ। ଏଠି ଆମମାନେ ଖବର ପାଇଥିଲୁ ଯେ ଆମମାନଙ୍କର ଜଣେ ବିଧବା ଦୀର୍ଘ ଦୁଇ ବର୍ଷ ହେଲାଣି ସରକାରଙ୍କ ନିକଟରେ ଆବେଦନ କରିଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ସେ ଭତ୍ତା ପାଇନାହାନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି। ତମ ନାଁ କ'ଣ ମା? ଜୋରେ ଟିକେ କୁହ। ତମର କଣ ସମସ୍ୟା ଅଛି? ବିଧବା ଭତ୍ତା ତମେ ପାଇନ? କେତେ ଦିନ, କେତେ ବର୍ଷ ହେଲାଣି ତମ ସ୍ୱାମୀ ମରିଗଲେଣି? ଦି ବର୍ଷ ହେଇଗଲାଣି। ତମର କଣ ମାନେ ଦି ବର୍ଷ ପୂର୍ବରୁ ମରିଗଲା ପରେ ସାଙ୍ଗେ ସାଙ୍ଗେ ଆପ୍ଲାଏ କଲ? ଆଉ ସେଟା କାହା ପାଖରେ, ସରପଞ୍ଚ ପାଖକୁ ଯାଇଥିଲ? କଣ କହିଲେ ହବ ବୋଲି କହିଥିଲେ? ତମ ନାଁ କଣ ମା? ଜାନିଲି। ତମେ କଣ ଅଛ? ମେମ୍ବର ଅଛ, ୱାର୍ଡ ମେମ୍ବର ଅଛ? ଆଚ୍ଛା, ତ ଏଇ ଯୋଉ ମା ତାଙ୍କର ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ସେ ସମ୍ପର୍କରେ ତମେ କଣ କହିବ? ଏଇଟା ସେ ଅଙ୍ଗନବାଡ଼ି ମାଗିଲା ଆଜ୍ଞା, ସେଇଠି ଦେଲି, ସେଇଟା ବି ହେଇପାରିଲା ନାହିଁ। ତାପରେ ସରପଞ୍ଚକୁ ଦେଇଗଲି, ସାର୍ଟିଫିକେଟ୍ କହିଲା, ଡକ୍ଟର ସାର୍ଟିଫିକେଟ୍ ଆଣିଗଲି, ସେଇଟା ଦେଲି। ଆଉ ଚାଉଳ କାର୍ଡ଼ କହିଲା, ଚାଉଳ କାର୍ଡ଼ ଜେରକ୍ସ କଲି, ସେଇଟା ବି ଦେଲି। ସେଇଟା ବି ଦେଇକି ଆଉ ଏକରେ ଆଉ ଗୋଟେ ମାଗିଲା, ସେଇଟା ଦେଲି। ଏବେ ହବ ବୋଇଲା ହେଇପାରିନି। କେତେ ଦିନ ହେଲାଣି? ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତାହା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନ୍ସି 24/7।